ଏଇଠି ଦେଖନ୍ତୁ, ଏଇଠି ଗଛ ଲାଗିଲା, ଦେଖନ୍ତୁ କୋଉ ଟାଇପ୍ର ଗଛ ଦେଖନ୍ତୁ ଲାଗୁଛି, ଏଠି ଏମିତି ଦିଆହେଉଛି, ଫଙ୍ଗିସାଇଡ଼୍ ଦିଆହେଉଛି, ଉଇ ଔଷଧ ଦିଆହେଉଛି, ଏମିତି ଲଗା ହେଉଛି। ଦେଖନ୍ତୁ ଗଛ କେମିତି ପୋତା ହେବ, ଦେଖନ୍ତୁ ଏଇଠି ଗୋଳା ହେଲା, ଫଙ୍ଗିସାଇଡ଼୍ ଉଇ ଔଷଧ ଗୋଳେଇ ଦେଇକିରି ମାଟି ଭିତରେ ଦେଲେ, ଆଗରୁ ଗୋବର ଫୋବର ଦିଆ ହେଇଛି ହେଲା, ଗୋବର ଦେବ ଇଏ ଦେବ ସବୁ ଦେଲା ପରେ ଏଇଟା ଫଙ୍ଗିସାଇଡ଼୍ ଆଉ ଉଇ ଔଷଧ ଦେଖନ୍ତୁ ଏଇଟା ଦେଲା ପରେ ଗଛକୁ ରୁଆ ଯିବ। ଇଆଡ଼େ ଆମର ଏକରକୁ 200-250 ଗଛ ଅବିକା ଲାଗା ସରିଲାଣି, ପାଣି ଅବିକା ମାହାଳ ଚାଲିଛି, ପାଣି ଭିତରେ ଦେଖନ୍ତୁ ପାଣି ଧୀରେ ଧୀରେ ମାହାଳରେ ପାଣି ଚାଲିଛି ତଳକୁ ବୋଲି, ପାଣି ମଡ଼ା ବି ଚାଲିଛି, ଏଇଠି ଦେଖନ୍ତୁ ପୁରା ସିଆଡ଼େ ପାଣି ଚାଲିଛି, ଏଇଠି ଦେଖନ୍ତୁ ପୁରା ତଳକୁ ବୋଲି ଚାଲିଛି ପାଣି, ଏଇଠି ପୁରା ପ୍ଲଟ୍, ଏଇଠି ଦେଖନ୍ତୁ ଇଆଡ଼େ ଘାସ ଟିକେ ହେଇଯାଇଛି, ଏକଟା ଭଲ ଚାଷ ହେଇଛି, ଏଇ କଟା ପୁରା ସଫା ଚାଷ, ଟ୍ରାକ୍ଟରରେ ପୁରା 3 ଉରୁ ମରା ହେଇଛି, 3 ଉରୁ ପରେ 10x10 ଗାତ ଗୋଟାକ 1.5 ଫୁଟରେ 1.5 ଫୁଟ ଦେଖନ୍ତୁ